ଆମର ସୌରମଣ୍ଡଳ 8ଟି ଗ୍ରହ, ଗୋଟେ ସୂର୍ଯ୍ୟ, ଯାହାର ସୃଷ୍ଟି ହୋଇଥିଲା ଆଜିଠୁ 4.6 ଆରବ ବର୍ଷ ପୂର୍ବରୁ। ଏହି 8ଟି ଗ୍ରହ ଭିତରୁ 4ଟି ଗ୍ୟାସ୍ ଜାଏଣ୍ଟସ୍ ଏବଂ ଅନ୍ୟ 4ଟି ରକି ପ୍ଲାନେଟ୍ସ। ପରନ୍ତୁ ମୁଁ ମୋର ସ୍କୁଲ ଟାଇମ୍ରେ କିଛି ଅଲଗା ହିଁ ପଢ଼ିଥିଲି। ଆମକୁ କୁହାଯାଇଥିଲା କି ଆମର ସୌରମଣ୍ଡଳରେ ଟୋଟାଲ 9ଟି ଗ୍ରହ ଅଛି ଏବଂ ଗୋଟିଏ ସୂର୍ଯ୍ୟ। ଏବଂ ଆପଣଙ୍କୁ ଜଣାଥିବ କି 9th ପ୍ଲାନେଟ୍ ଥିଲା ପ୍ଲୁଟୋ, ସୋଲାର ସିଷ୍ଟମ୍ର ଛୋଟ ଓ ଶେଷ ପ୍ଲାନେଟ୍। ପରନ୍ତୁ 2006 ମସିହାରେ ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନମିକାଲ ୟୁନିଅନ୍ ମାନେ IAU ନିଜର 26ତମ ଜେନେରାଲ ଆସେମ୍ବ୍ଲିରେ ପ୍ଲୁଟୋକୁ ଗୋଟେ ଡ୍ୱାର୍ଫ ପ୍ଲାନେଟ୍ ମାନେ ବଧୁଗ୍ରହର ଶ୍ରେଣୀରେ ରଖାଗଲା। ଆମମାନଙ୍କ ମନରେ ପ୍ରଶ୍ନ ଆସେ କି କାହିଁକି ପ୍ଲୁଟୋକୁ ନଷ୍ଟ କରାଗଲା, କ'ଣ ଏବେ ପ୍ଲୁଟୋ ନାହିଁ, କିମ୍ବା ଆଜି ବି କ'ଣ ପ୍ଲୁଟୋର ବି ଅସ୍ତିତ୍ୱ ଅଛି। ଆଜି ଜାଣିବା ପ୍ଲୁଟୋର ସମସ୍ତ କାହାଣୀକୁ, ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। 1977 ମସିହାରେ ଭୋଜର ସ୍ପେସ୍କ୍ରାଫ୍ଟକୁ ଲଞ୍ଚ କରାଯାଇଥିଲା, ପ୍ରଥମେ ଭୋଜର 2କୁ ଓ ତା'ର କିଛି ଦିନ ପରେ ଭୋଜର 1କୁ ଲଞ୍ଚ କରାଯାଇଥିଲା। ଏବଂ ଇଏ ପ୍ରଥମ ସ୍ପେସ୍କ୍ରାଫ୍ଟ ଥିଲା ଯିଏ ଆମର ସୋଲାର ସିଷ୍ଟମ୍ର ଗ୍ୟାସ୍ ଜାଏଣ୍ଟସ୍କୁ ପାଖରୁ ଦେଖିବାର ସାହାଯ୍ୟ କଲା। ଏବଂ ଏଇଥିରେ ଲାଗିଥିବା କ୍ୟାମେରାକୁ ବନ୍ଦ କରିବା ପରେ ଆଜି ବି ସିଏ ନିଜର ସଫର ଜାରି ରଖିଛି। ପରନ୍ତୁ ଭୋଜର ମିଶନରେ ଆମଠୁ ପ୍ଲୁଟୋ ମିସ୍ ହୋଇଗଲା, ଆମେ ପ୍ଲୁଟୋକୁ ଦେଖିପାରିନଥିଲେ। 1930 ମସିହାରେ ଆମେରିକାନ୍ ଆଷ୍ଟ୍ରୋଫିଜିସିଷ୍ଟ କ୍ଲାଇଡ୍ ଟମ୍ବୋ ପ୍ଲୁଟୋକୁ ଡିସ୍କଭର କରିଥିଲେ, ଯାହାପରେ ଆଗକୁ ଯାଇ ଆମର ସୌରମଣ୍ଡଳର 9th ପ୍ଲାନେଟ୍ ବୋଲି ଘୋଷିତ କରାଯାଇଥିଲା। ସେହି ସମୟରେ ଆଷ୍ଟ୍ରୋଫିଜିସିଷ୍ଟ ଏ ମାନୁଥିଲେ କି ପ୍ଲୁଟୋ ଆକାରରେ ମର୍କ୍ୟୁରୀ ମାନେ ବୁଧ ଗ୍ରହଠୁ ବି ବଡ଼ ହେବ। ପରନ୍ତୁ ବହୁତ ସାରା ବୈଜ୍ଞାନିକ ଏହି କଥାରେ ରାଜି ହେଉନଥିଲେ। ପ୍ଲୁଟୋ ସୌରମଣ୍ଡଳର ଅନ୍ୟ ପ୍ଲାନେଟ୍ ଠାରୁ ବହୁତ ହି ଅଲଗା ଥିଲା। ଇଏ ଗୋଟେ ଛୋଟ ବରଫର ଗୋଲ ଆକାରର ଥିଲା, ଯାହାର ଟେମ୍ପରେଚର -225°C ଥିଲା। ପ୍ଲୁଟୋର ଅର୍ବିଟ୍ ଅନ୍ୟ ସମସ୍ତଙ୍କ ଠାରୁ ଅଲଗା ଥିଲା। ଯେତେବେଳେ ପାଖାପାଖି ଅନ୍ୟ ସବୁ ପ୍ଲାନେଟ୍ମାନଙ୍କର ଅର୍ବିଟ୍ ସର୍କୁଲାର, ଅନ୍ୟପଟେ ପ୍ଲୁଟୋର ଅର୍ବିଟ୍ ଏକ୍ସଟ୍ରିମ୍ଲି ଇଲିପ୍ଟିକାଲ ମାନେ ଅଣ୍ଡା ଭଳିଆ। ଇଏ ସୂର୍ଯ୍ୟର ଚାରିପଟେ 70°ର ଆଙ୍ଗେଲରେ ଘୁରୁଥାଏ ଏବଂ ଇଏ ଗୋଟେ ଥର ଟୋଟାଲ ଘୁରିବା ପାଇଁ ପାଖାପାଖି 248 ପୃଥିବୀୟ ବର୍ଷ ଲାଗିଥାଏ। ଆପଣ ଭାବିପାରୁଥିବେ କି ପ୍ଲୁଟୋର ଗୋଟେ ବର୍ଷ କେତେ ବଡ଼। ପରନ୍ତୁ ପ୍ଲୁଟୋକୁ ଡିସ୍କୋଭର କରିବା ପରେ ଆଷ୍ଟ୍ରୋଫିଜିସିଷ୍ଟ ମାନେ ତାର ଫଟୋ ନେଇଯାଇଥିଲେ, ପରନ୍ତୁ ସେମାନେ ଏହି ବିଷୟରେ ଧ୍ୟାନ ଦେଇନଥିଲେ। 1840 ମସିହାରେ ଫ୍ରେଞ୍ଚ ମ୍ୟାଥମେଟିସିଆନ ଅର୍ବାନ୍ ଲେ ଭ୍ୟାରିୟର ନେପଚୁନର ପ୍ରେଡିକ୍ସନ କରିଦେଇଥିଲେ ନିଜର ମ୍ୟାଥମେଟିକାଲ କାଲକୁଲେସନ ଦ୍ୱାରା। ସେ ଦେଖିଲେ କି ୟୁରାନସ୍ର ଅର୍ବିଟ୍ରେ କୌଣସି ଗୋଟେ ଜିନିଷ ପ୍ରଭାବ ପକାଉ, ତେବେ ତା'ର ଖୋଜରେ ସେମାନେ ନେପଚୁନକୁ ଡିସ୍କୋଭର କରିଥିଲେ। ପରନ୍ତୁ ନେପଚୁନର ଅବଜରଭେସନ ପରେ ଆଷ୍ଟ୍ରୋଫିଜିସିଷ୍ଟ ଇଏ ଦେଖିଲେ କି ୟୁରାନସ୍ର ଅର୍ବିଟ୍କୁ କେବଳ ନେପଚୁନ୍ ହିଁ ନୁହେଁ, ବରଂ ତା ପଛରେ କୌଣସି ଗୋଟେ ଜିନିଷ ଡିଷ୍ଟର୍ବ କରୁଛି। ସେ କିଏ ଥିଲା? ଆଷ୍ଟ୍ରୋଫିଜିସିଷ୍ଟ ମାନେ ତାକୁ ଖୋଜିବାକୁ ଲାଗିଗଲେ। ଏବଂ ଏହାପରେ 1906 ମସିହାରେ ଆମେରିକାନ୍ ମ୍ୟାଥମେଟିସିଆନ ପର୍ସିଭାଲ ଲୋଏଲ ଗୋଟେ ପ୍ରୋଜେକ୍ଟର ଆରମ୍ଭ କରିଥିଲେ, ଦ ସର୍ଚ୍ଚ ଅଫ୍ ଏ ପସିବୁଲ 9th ପ୍ଲାନେଟ୍, ଯାହାର ନାଁ ସିଏ ଦେଇଥିଲେ ପ୍ଲାନେଟ୍ ଏକ୍ସ। 1915 ମସିହାରେ ଲୋଏଲ ଯିବା ପରେ ତାଙ୍କର ସର୍ଭେରେ ପ୍ଲୁଟୋର 2ଟି ଅନକ୍ଲିୟର ଫଟୋ ଉଠାଯାଇଥିଲା, ପରନ୍ତୁ ସେହି ସମୟରେ କିଏ ବି ଧ୍ୟାନ ଦେଇନଥିଲେ। ତାପରେ କିଛି ଆଇନ କାନୁନ କାର୍ଯ୍ୟକ୍ରମ କାରଣରୁ ଲୋଏଲଙ୍କ ଏହି ପ୍ରୋଜେକ୍ଟକୁ ବନ୍ଦ କରି ଦିଆଯାଇଥିଲା, ପରନ୍ତୁ 1929 ମସିହାରେ ଏହି ପ୍ରୋଜେକ୍ଟକୁ ପୁଣି ଥରେ ଆରମ୍ଭ କରାଗଲା ଏବଂ ପ୍ଲାନେଟ୍ ଏକ୍ସକୁ ଖୋଜିବାର ରେସ୍ପନ୍ସିବିଲିଟି କ୍ଲାଇଡ୍ ଟମ୍ବୋକୁ ଦିଆଯାଇଥିଲା। ଏବଂ ଗୋଟେ ବର୍ଷର କଠିନ ପରିଶ୍ରମ ପରେ 18 ଫେବୃଆରୀ 1930 ମସିହାରେ ଟମ୍ବୋ ଶେଷରେ ପ୍ଲୁଟୋକୁ ଡିସ୍କୋଭର କରିଦେଲେ। ପ୍ଲୁଟୋର ଡିସ୍କୋଭର ପରେ ଲୋକମାନଙ୍କ ଦ୍ୱାରା ବହୁତ ଫେମସ୍ ହୋଇଗଲା ଏବଂ ସୌରମଣ୍ଡଳର ନୂଆ ସଦସ୍ୟ 9th ପ୍ଲାନେଟ୍ ହୋଇଗଲା। ପରନ୍ତୁ ଆରମ୍ଭରୁ ପ୍ଲୁଟୋର ଆକାର ତଥା ଓଜନର ଯାହା ବି ଗଣନା କରାଯାଇଥିଲା ସେ ଧୀରେ ଧୀରେ ଭୁଲ ପ୍ରମାଣିତ ହେବାକୁ ଲାଗିଲା। ଆରମ୍ଭରୁ ଆଷ୍ଟ୍ରୋଫିଜିସିଷ୍ଟକୁ ଲାଗିଲା କି ପ୍ଲୁଟୋର ଓଜନ ଆମର ପୃଥିବୀର ଓଜନର ପାଖାପାଖି, ପରନ୍ତୁ ଯେମିତି ୟା ଉପରେ ଅଧିକରୁ ଅଧିକ ରିସର୍ଚ୍ଚ କରାଗଲା ଆମକୁ ଜଣାପଡ଼ିଲା କି ପ୍ଲୁଟୋର ଅରିଜିନ୍ ଓଜନ ତ ଆମର ଗଣନା ଠାରୁ ବହୁତ ହି କମ୍ ଥିଲା। 1978 ମସିହାରେ ଯେତେବେଳେ ପ୍ଲୁଟୋର ମୁନ୍ଚାରନ୍କୁ ଡିସ୍କୋଭର କରାଯାଇଥିଲା ସେତେବେଳେ ଆମେ ପ୍ରଥମ ଥର ପ୍ଲୁଟୋର ଅରିଜିନାଲ ଓଜନ ମାପିବାକୁ ସକ୍ଷମ ହେଲେ ଏବଂ ଆମକୁ ଜଣାପଡ଼ିଲା କି ପ୍ଲୁଟୋର ଓଜନ ଆମ ପୃଥିବୀର ଓଜନ ତୁଳନାରେ କେବଳ 0.2% ଏବଂ ତା'ର ଆକାର ବହୁତ ହି ଛୋଟ। ଇଏ ଏତେ ଛୋଟ କି ତା'ର ଗ୍ରାଭିଟି ୟୁରାନସ୍ର ଅର୍ବିଟ୍ ଉପରେ କୌଣସି ପ୍ରଭାବ ପକାଇ ପାରୁନଥିଲା। ଏହି କାରଣରୁ ଲୋଏଲଙ୍କ ପ୍ଲାନେଟ୍ ଏକ୍ସ କ୍ଲାସ୍ରୁ ପ୍ଲୁଟୋକୁ ହଟାଇ ଦିଆଗଲା। ପରନ୍ତୁ ପ୍ଲୁଟୋ ଏବେ ବି ଗୋଟେ ପ୍ଲାନେଟ୍ ଥିଲା, ପରନ୍ତୁ ଏବେ ଆମ ପାଖରେ ପ୍ଲୁଟୋର କ୍ଲିଅର ଇମେଜ୍ ନଥିଲା। ଆଷ୍ଟ୍ରୋଫିଜିସିଷ୍ଟ ବହୁତ ରିସର୍ଚ୍ଚ କରିବାରେ ଲାଗିଗଲେ, ପରନ୍ତୁ ତା'ର ଅରିଜିନାଲ ଗଠନକୁ ଜାଣିବା ପାଇଁ ଆମକୁ ପୃଥିବୀର 7.5 ଆରବ କିଲୋମିଟର ପ୍ଲୁଟୋ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଯାହାଫଳରେ ଆମେ ତାକୁ ପାଖରୁ ଦେଖିପାରିବା। ପରନ୍ତୁ ପ୍ଲୁଟୋ ପର୍ଯ୍ୟନ୍ତ ଯିବା କୌଣସି ମାମୁଲି କଥା ନଥିଲା କି, ଏଇଥିପାଇଁ ଗୋଟିଏ ସଠିକ୍ ଟାଇମ୍, ଆଙ୍ଗେଲ ଏବଂ ସ୍ପିଡ୍ର ନିଡ୍ ଥିଲା। ଏହି ଭିତରୁ ଗୋଟେ ବି ଯଦି ଏପଟ ସେପଟ ହେଲା ତେବେ ଆମେ ଆମର ଡେଷ୍ଟିନେସନ୍ ପର୍ଯ୍ୟନ୍ତ ପହଞ୍ଚି ପାରିବାନି। ଏହାପରେ 1977 ମସିହାରେ କରାଯାଇଥିବା ଭୋଜର ମିଶନରେ ଆମେ ଆମର ସୋଲାର ସିଷ୍ଟମ୍ର ଗ୍ୟାସ୍ ଜାଏଣ୍ଟକୁ ପାଖରୁ ଦେଖିବା ଓ ପଢ଼ିବାରେ ସାହାଯ୍ୟ କଲା। ପରନ୍ତୁ ପ୍ଲୁଟୋ ଆମଠାରୁ ବହୁତ ଦୂରରେ ଥିଲା। 19 ଜାନୁଆରୀ 2006ରେ ନାସାର ନିଜର ନ୍ୟୁ ହରିଜନ୍ ସ୍ପେସ୍କ୍ରାଫ୍ଟକୁ ଲଞ୍ଚ କରାଯାଇଥିଲା, ଯାହାକି ପ୍ଲୁଟୋ ପାଇଁ ପଠାଉଥିବା ପ୍ରଥମ ସ୍ପେସ୍କ୍ରାଫ୍ଟ ଥିଲା।
जे निजर 9 वर्ष 5 मास सफर करिवा परे माने 2015 मसिया रे प्लूटो को पाखरु देखिबार थिला। न्यू होरिजन बहुत ही खास भाबर तयारी हेतिबा स्पेसक्राफ्ट थिला एवं प्लूटो पर्यंत जल्दी पहुंचिबा पई ये जुपिटर रो सहाय्य नैथिला। क्या हां जुपिटर रो फ्लाई बाय ए स्पेसक्राफ्ट को गोटे ग्रेविटेशनल स्लिंग शॉट प्रोवाइड करथिला जहाफल तार स्पीड 20% पर्यंत बढ़ी जाइथिला एवं 15 जनवरी 2015 रे न्यू होरिजन शेष रे निजर डेस्टिनेशन प्लूटो पर्यंत पहुंचिबार सक्षम हेला। परंतु प्लूटो न्यू होरिजन रो शेष डेस्टिनेशन नथिला बरंग एहा परे कुइपर बेल्ट पर्यंत जिबाकु थिला। एही कारणरो आम पाखरे अधिक समय नथिला प्लूटो को स्टडी करिबा पई परंतु एते कम समय रे भी न्यू होरिजन आमको प्लूटो विषय रे बहुत सारा तथ्य देथिला जहा द्वारा प्लूटो को आमे आहुरी भल भाबरे जानिया पई सहाय्य करिबो। कोन आपन जानि छथि कि न्यू होरिजन स्पेसक्राफ्ट जे कि प्लूटो को जाइथिबा प्रथम स्पेसक्राफ्ट थिला ता सहित प्लूटो को खोजिबार क्लाइड टम्बो को अस्थि भी सही थरे पठा जाइथिला। आज्ञा हां आउ ये कौनसी भी एस्ट्रोनॉमर को पाई सबुठार बड़ सम्मान कथा से ही व्यक्ति जे 1930 मसीह प्लूटो को डिस्कवर करथिले तांकर ही किछ अंश 2015 रे प्लूटो पर्यंत पठा जाइथिला। ये कहिबाकु गले बहुत बड़ गोटे सम्मान तांको पाई जे ए सब काम को संभव करथिले। परंतु 2005 रे जते बेले आउ गोटे नुआ पिंडर डिस्कवर हला जे प्लूटो टू भी दूर थिला एवं प्लूटो टू 27% अधिक मैसिव थिला जहार ना रखा जाइथिला एरिस। ये इंटरनेशनल एस्ट्रोनॉमिकल यूनियन को प्लानेट रो डेफिनेशन को पूर्ण थरे डिफाइन करिया पई बाध्य कला एवं पूर्ण 2006 रे 26 तम जनरल असेंबली रे एमाने कोनोसी पिंड को प्लानेट कहिया पई नुआ रूल लागू कले जहा किछ एही प्रकार रो थिला कोनोसी भी पिंड प्लानेट बोली सेतेबेले जणा जिवो जेतेबेले प्रथमे से सूर्यर चारिपटे बुलुथिबो द्वितीय ता पाखरे एते ओजन थिबो कि से निजक गोलाकार शेप रे रखि पारुथुबो। एही दुईटी रूल को तो प्लूटो फॉलो करिथाय परंतु थर्ड जहाँकि गोटे नुआ रूल थिला कि प्लानेट को निजर नेबरहुड माने निजर ऑर्बिट रा आखपाख को सफा रखा को पड़ी माने तार चारिपटे थिबा पिंड किंबा तार चारिपट किंबा ता सहित धक्का है कि ता सहित जोड़ी हो जाए ये होची सेई थर्ड क्राइटेरिया जहाँ को प्लूटो फॉलो करि नथाय एवं एही कारणरु प्लूटो को गोटे नुआ श्रेणी रे मिसा गला। एबेठारु प्लूटो को गोटे ड्वार्फ प्लानेट अनाउंस करा गला परंतु प्लूटो आमर सौरमंडल रो एकमात्र ड्वार्फ प्लानेट नुहे बरंग एहा छडा आहुरी चारोटे ड्वार्फ प्लानेट अछि जे सूर्यर चारिपटे बुली थांती तबे प्लूटो को डिस्ट्रॉय करा जाइनी एवं ना तो आमे एते कैपेबल कि आमे कोनोसी प्लानेट को डिस्ट्रॉय करि पारि। प्लूटो को केवल अन्य गोटे कैटेगरी रे क्लासिफाई करा जाइछि ये तो थिला प्लूटोर कहानी। प्लूटो को 2006 रे ड्वार्फ प्लानेट अनाउंस करबा परे आमे 2015 रे ताकु पाखरु देखि पारिलु परंतु न्यू होरिजन रो ये सफर एबे भी सरिनी। क्लाइड टम्बो को अस्थि सहित न्यू होरिजन स्पेसक्राफ्ट एबे भी अंतरिक्ष रे सफर करुछि। एबे आज पई केवल एतिक ही आशा करुछि वीडियो टी भलो लागिथिबो। वीडियो टी भलो लागिथिले वीडियो को लाइक करंतु ओ सांग मानन सहित शेयर करंतु। चैनल नुआ थिले चैनल को सब्सक्राइब करि बेल आइकन को प्रेस कर दियंतु।